ଖାଲି ପେଟରେ କ'ଣ ଖାଇବା ଉଚିତ? କ'ଣ ଆପଣ ଜାଣନ୍ତି ଯେ ସକାଳେ ଆପଣ ପ୍ରଥମେ ଯାହା ଖାଆନ୍ତି ତାହା ଆପଣଙ୍କ ଶରୀରର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ? ଭଲ ପାଚନ ଏବଂ ଶକ୍ତି ପାଇଁ ଖାଲି ପେଟରେ କ'ଣ ଖାଇବେ ଜାଣନ୍ତୁ। ଭିଜା ବାଦାମ ମସ୍ତିଷ୍କର ଶକ୍ତି ବୃଦ୍ଧି କରେ ଏବଂ ପାଚନକୁ ଉନ୍ନତ କରେ। ଲେମ୍ବୁ ଉଷୁମ ପାଣି ଏହା ଆପଣଙ୍କ ଶରୀରକୁ ଟକ୍ସିକ୍ ଫ୍ରି କରେ ଏବଂ ପାଚନ କ୍ରିୟାକୁ ସାହାଯ୍ୟ କରେ। ପପେୟା କିମ୍ବା ଅମୃତଭଣ୍ଡା ଏହା ହଜମରେ ସାହାଯ୍ୟ କରେ ଏବଂ ଆପଣଙ୍କ ଚର୍ମକୁ ସୁସ୍ଥ ରଖେ। ଭିଜା କିସମିସ୍ ହୃଦୟ ସ୍ୱାସ୍ଥ୍ୟକୁ ସାହାଯ୍ୟ କରେ ଏବଂ ଏସିଡିଟି ରୋକେ। ଉଷୁମ ପାଣି ସହିତ ମହୁ ଉଷୁମ ପାଣି ସହିତ ମହୁ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ ଏବଂ ମେଟାବଲିଜିମ୍ ଉନ୍ନତ ହୁଏ। ଖାଲି ପେଟରେ ଚା କିମ୍ବା କଫି ପିଅନ୍ତୁ ନାହିଁ କାରଣ ଏହା ଏସିଡିଟି ଏବଂ ପାଚନ ସମସ୍ୟା ସୃଷ୍ଟି କରିପାରେ। ସଠିକ୍ ଖାଦ୍ୟ ସହିତ ଆପଣଙ୍କ ଦିନ ଆରମ୍ଭ କରନ୍ତୁ ଏବଂ ପାର୍ଥକ୍ୟ ଅନୁଭବ କରନ୍ତୁ। ଓଡ଼ିଆରେ ଅଧିକ ଦୈନିକ ସ୍ୱାସ୍ଥ୍ୟ ଟିପ୍ସ ପାଇଁ ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।